ତା ମୁହଁଟା ଦେଖିଲେ ହସିବେ। ମାନସ କଣ ହେଲା ଏମିତି ବିକଳିଆ ତମେ ପଖାଳ ଖାଇକି ତମେ ଏମିତି ବିକଳିଆ ଭୋକ। କି ସୁନ୍ଦର ଚିକେନ ହେଇଛି। ଜୁଲି ତିଆରି କରିଛି। ତା 2 କିଲୋ ଚିକେନରେ ତରକାରୀ ହେଇଛି। ତ ଆମେ ସମସ୍ତେ ତ ଏବେ ଚିକେନ ଧୁଆ ଚାଲିଛି। ଚିକେନ ତରକାରୀ ହବ। ଆମେ ସାଙ୍ଗମାନେ ମୁଁ ଚାରୁଶୀଳା ଶତପଥୀ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାନସ ଫ୍ୟାମିଲି ବ୍ଲଗକୁ। ତ ସାଙ୍ଗମାନେ ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ। ମୁଁ ଭଲ ଅଛି ଓ ମାନସ ବି ଭଲ ଅଛି। ତ ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ ସେୟାର ଓ ସବସ୍କ୍ରାଇବ୍ କରିବେ। ମୁଁ ଏହା ଆଶା କରୁଛି। ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ କେଉଁଠି ଅଛୁ? ଆମେ ବର୍ତ୍ତମାନ ରାଜମହଲ ଆସିଛୁ। କାହିଁକି ନା ମାନସର ଡ୍ୟୁଜ୍ ଭଲ ନଥିଲା। ତ ସେଥିପାଇଁ ରାଜମହଲର ଅଲିମ୍ପିକ ସ୍ପୋର୍ଟସକୁ ଆସିଛୁ ତା ପାଇଁ ଡ୍ୟୁଜ୍ ବଲ୍ ନେବା ପାଇଁ। ତ ରାଜମହଲରେ ପ୍ରବଳ ଭିଡ଼। ତ ଆମର ବି କିଣାକିଣି ସରିଲାଣି। ତ ସେଥିପାଇଁ ମାନସ କହିଲା ମାମା ଟିକେ ଜଲ୍ଦି ଚାଲ। ତ ଆମେ ବର୍ତ୍ତମାନ ବାହାରିଲୁ ବରମୁଣ୍ଡା। ତ ଦେଖନ୍ତୁ ଭିଡ଼ିଓଟି ଆଗକୁ କ'ଣ ହେଉଛି। ବର୍ତ୍ତମାନ ଆମେ ବରମୁଣ୍ଡା ଯାଉଛୁ। ତ ସେଠି କ'ଣ ହେଉଛି ଭିଡ଼ିଓଟିକୁ ଦେଖନ୍ତୁ। ତ ସାଙ୍ଗମାନେ ଆମେ ଦେଖନ୍ତୁ ଆମ ଘରକୁ ପଳେଇ ଆସିଛୁ। ମୋ ପୁଅକୁ ଧରିକି ଖେଳୁଛୁ। ଇଏ ପୁଅର ମୁହଁ ଠିକ୍ ସେ ଦେଖନ୍ତୁ। ଝିଅର ମୁହଁ ତ ରଖିଛନ୍ତି। ଆଉ ଇଏ ହେଲା ମୋ ପୁଅ। ଇଏ ହେଉଛି ଡୁଲୁ ଡୁଗୁ। ତାକୁ ଏଇଠି ଖେଳଉନା ଏଇଠିକି ଆସ। ଡୁଲୁ ଡୁଲୁକୁ ଦିଅ ମାନସ ସେ ଖେଳିବେ। ତାକୁ ଦିଅ ଦିଅ ତାକୁ ଦିଅ ମାନସ। ମାନସ ବସି ଗୋଟେ ବାଜାଟେ ବଜଉଛି। ଡୁଲୁ କହୁଛି ମୁଁ ଖେଳିବି। ନିଆ ଖେଳ ଡୁଲୁ ଡୁଗୁ। ତାର ବାଡ଼େଇ ଦେଲ। ଏଇଠି ଏଇଠି ହେଇତା ହେଇତା ହେଇତା। ସେ ବସିକି ଢୋଲ ବାଡ଼ଉଛି। ଏଇଠି ଏଇଠି ସେ ନିଜେ ନିଜେ ବାଡ଼ଉଛି। ଏଇଠି ଏଇଠି ଇଆଡ଼େ ଚାହିଁଲ ଚାହିଁଲ। ହଁ ତାକୁ ଖୁସି ଲାଗୁଛି। ଲାଗନି ମାନସ ସେଟା ଲାଗନି। ସେ ତାର ଖେଳ। ନାଇଁ ନାଇଁ ତାଙ୍କୁ ଆସ ତମେ ଲାଗନି। ଡୁଲୁ ଡୁଲୁ ଢୋଲ ଧରିକି ବାଜା ବଜଉଛି। ଏଇଠି ଏଇଠି ଚିକେନ ଧୁଆ ଚାଲିଛି। ମିଲି ଚିକେନ ଧୋଉଛି। ସିଏ ଆଗ ମୁହଁ ଘୋଡେଇ ପକଉଛି। ଯେତେବେଳେ ଭିଡ଼ିଓ କଲା ବେଳକୁ ସିଏ ମୁହଁଟା ଲୁଚେଇ ଦେବା ଆଗ। ଚିକେନ ତରକାରୀ ହେବ। ଆମେ ସବୁ ବରମୁଣ୍ଡା ପଳେଇ ଆସିଛୁ। ଜୁଲି ଏଠି ମସଲା କଷୁଛି। ତୋ ମୁହଁଟା ଟିକେ ଦେଖେଇ ଦେ। ତ ସୁନ୍ଦରୀ ମୁହଁଟା ଟିକେ ଦେଖେଇ ଦେ। କଥା କହିଥାନ୍ତି ଯେ ମିଲି ପୁରା ଫୋନରେ ବେଶୀ ଡୁଗୁ ଡୁଗୁ ତ ରୋଷେଇ କରିବ। ସେ ହଟକେସ କାଢିଲାଣି। ପଖାଳ ହାତରେ ଖାଉ ଏଇଠି ସ୍କୁଲ ଡୁଗୁ ଏଇଠି ଏଇଠି ଡୁଗୁ ଛାଡିଦେ। ସେ ରୋଷେଇ କରିଦେବ ଚିକେନ। ଆଣରେ ତାକୁ ପୁଅକୁ ଆଣ। ହଁ ହଁ ମାରୁଛି। ପା ପିଇବ ପାଣି ପିଇବ। ଚିକେନ ଧୁଆ ହଉଛି। ମାନସ ପୁରା ଚିକେନକୁ ଚାହିଁକି ରହିଛି। କେମିତି ଚିକେନ ତରକାରୀ ହବ ମାନସ ଖାଇବ। ଜଲ୍ଦି ଜଲ୍ଦି କେମିତି ଚିକେନ ତରକାରୀ କର। ମାଇଁକି କହୁଛି ଜଲ୍ଦି ଜଲ୍ଦି କେମିତି ଚିକେନ ତରକାରୀ କର। ମାଇଁ ମତେ ଭୋକ କଲାଣି ମୁଁ ଖାଇବି। କଣଟେ ଓହୋ। ତ ଏବେ ଚିକେନ ଧୁଆ ଚାଲିଛି। ଚିକେନ ତରକାରୀ ହବ। ଆମେ ସବୁ ଖାଇବୁ। ମାନସକୁ ବହୁତ ଭୋକ କଲାଣି। ସେ କହୁଛି ମାଇଁ ଜଲ୍ଦି ଜଲ୍ଦି ଟିକେ ରୋଷେଇଟା କରିଦିଅ ମୁଁ ଖାଇବି। ତ ଚିକେନ ତରକାରୀ ହବ। ତ ଆପଣ ଦେଖନ୍ତୁ ଆଗକୁ କ'ଣ ହଉଛି। ମସଲା ପୁରା ଘାଣ୍ଟି ଲାଗିଛି। ମସଲା କଷୁଛି। ସେପଟେ କଉ ମାଛ ଭଜା ଚାଲିଛି। କଉ ମାଛ ଭଜା ହଉଛି। ଚିକେନ ହବ। କଉ ମାଛ ଗୋଟେ ଗୋଟେ ପିସ୍। ମାଷ୍ଟର ସେଫ୍ ଦିଆ ତୋ କାମ।
ଦି ହାତରେ କାମ ଚାଲିଛି। ଏପଟେ ଚିକେନ ପାଇଁ ମସଲା କରୁଛି, ସେପଟେ କଉ ମାଛ ଭାଜୁଛି। ଦି ହାତ ତାର କାମ ଚାଲିଛି। ଆଉ ଦିଟା ହାତ ନେଇଲେ 4ଟା ହାତରେ କାମ କରିବ। ଆଉ ମାନସ ଖାଲି ଏପଟ ସେପଟ ହଉଛି। କେମିତି ମାଇଁ ଜଲ୍ଦି ଜଲ୍ଦି ଆଗ ମାଛ ଭାଜ, ମୁଁ ନେଇକି ଖାଇବି। ଆଉ ମାନସ ଭୋକ ଏତେ ଜୋରସେ ହେଲାଣି, ସେ ଡହକ ବିକଳ ହେଲାଣି। କି ସୁନ୍ଦର ଚିକେନ ହେଇଛି, ଜୁଲି ତିଆରି କରିଛି। ତା 2 କିଲୋ ଚିକେନରେ ତରକାରୀ ହେଇଛି। ତ ଆମେ ସମସ୍ତେ ଗୋଟେ ଭୋଜି ଏଇଠି ହବ, ସମସ୍ତେ ଖାଇବୁ। ଏଇଠି ମିଲି ଜଗିକି ଠିଆ ହେଇଛି। ତାକୁ ଯେତେବେଳେ କାମରେ ବୁଲେଇଲେ ସେ ମୁଣ୍ଡ ବୁଲେଇକି ପଳେଇବ। ଯାଇକି ଥୁଆଇଛି ମାଛ ଭଜା। ମୋ ପୁଅ ଆଉ ମୋ ଭାଇ କୃଷ୍ଣ ଖାଇସାରିଲାଣି। ପଖାଳ ଭାତକୁ ମାଛ ଭଜା। ଇଏ ହଉଛି ଭାକୁର ଭାତ ବଢା ହଉଛି। ଅରୁଆ ଭାତକୁ ଚିକେନ ତରକାରୀ, ମାଛ ଭଜା। ଦେଇଦେଲୁ ମୋ କୃଷ୍ଣ ବସି ଖାଇବା ପାଇଁ। ଏଇ ଚିକେନ ତରକାରୀ ପଳେଇ ଆସିଲା। ଓହୋ, କି ଟେଷ୍ଟି ଚିକେନ। ରରେ ଟିକେ ଏମିତି ବିକଳିଆ ତମେ ପଖାଳ ଖାଇକି ତମକୁ ଏମିତି ବିକଳିଆ ଭୋକ। କୃଷ୍ଣକୁ ଏତେ ଭୋକ ଯେ ସେ ଆଉ ସମ୍ଭାଳି ପାରିଲାନି। ସେ ନିଜେ ନିଜେ ବାଡିକି ଖାଇଦେଲା। କହିଲା ମୁଁ ଖାଇବା। ମାନସ ତମେ ଖାଇବନି? ମାନସ ଚିକେନ ଲେଗ ପିସ୍ ଧରିକି ଖାଉଛି। ଏଠି କୃଷ୍ଣ ଖାଉଛି, ଏଠି ଚିକେନ ବସିକି ଜୁଲି ବାଢୁଛି। ସମସ୍ତେ ଏଠି ଏକାଠି ଖାଇବୁ। ଭଲ ହେଇଛି ତ? ତ ଭିଡ଼ିଓଟା ପୁରା ଶେଷ ଯାଏଁ ଦେଖନ୍ତୁ। କାର କୃଷ୍ଣ ଶିବା ତା ହେଇ ସେଇଥିରେ ଖାଇଦେଲା। ତୁ ନେଇଆ, ତୋ ବି ନେଇଆ। ତ ଏବେ ଖାଇବା ଆରମ୍ଭ ହବ। ଜୁଲି ବଢ଼ାବଢ଼ି କରୁଛି। ସମସ୍ତେ ସବୁ ଆମେ ଏକାଠି ଖାଇବୁ। ନନା ଖାଇସାରିଲେଣି, ଶୋଇଛନ୍ତି। ଆମ ଡୁଲୁ, ମୋ ବୋଉ କେହି ନାହାନ୍ତି, ସବୁ ଜଟଣୀ ଯାଇଛନ୍ତି। ଆଜି ଆସିବେ। ମାନସକୁ ଦେଖନ୍ତୁ କେମିତି ଗାମୁଛା ପିନ୍ଧିଛି। ତା ମୁହଁଟା ଦେଖିଲେ ହସିବେ। ମାନସ ପାଉଡର ଲଗେଇକି ମୁହଁରେ ଡ୍ୟାନ୍ସ କରୁଛି। ଡୁ ଗୁ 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 ଡୁ। ଗୁଡୁ ଏଠି ଇଆଡେ ଆସ, ଇଆଡେ ଆସ। ଗୁଡୁ ଡୁଗୁ ଦେଖିଲ ଦେଖିଲ, ଏଇଠି ଏଇଠି ଦେଖ। ଏଇଠି ଆମ ଡୁଗୁ ୱାକରେ ଖେଳୁଛି। ୱାକର ଧରିକି ଚଲଉଛି ସାଇକେଲ। ଏଇଠି ଦେଖିଲ ଦେଖିଲ ଡୁଗୁ। ଏଇତି ଏଇତ ଡୁଗୁକୁ ନିଦ ଆସିଲାଣି। ଦେଖୁନ ଆମ ଡୁଗୁ କେମିତି